हरिओ निराचल निवासाय नित्याय परमात्मने बलभद्र सुभद्राभ्याम जगन्नाथाय ते नमः। परात्पर परमेश्वर प्रभु जगत ठाकुर जगन्नाथ लीलामय लीलाद्रि मेहरि नीलकंदरे प्रभु लीला करिचंति सही पतित पावन नारायण कर दर्शन करिबा सहित आम दर्शन करुचे श्रीवच्च खंडशाल प्रभुंकर श्री श्रीमंदिर बड़देवर दर्शन एथिपाई अपराह्न समय आपण माने करंती लक्ष्य थाए आपणकर ध्वजा पतित पावन बाना परिवर्तन केतेबेले किभली भावरे आज कराजीव से समय रे दर्शन करिवार अभिलाष मन भितरे थाए तेणु बहु समय पूर्वर अपेक्षा करिचंती भगवान मंगलमयंकर से पतित पावन बाना लागिर दृश्य देखिबा पई अहेतुक आनंद सहित पुण्यता मध्य प्राप्त हुई थांती जी भी दर्शन करे प्रभुंकर यही सेवाटी को तार समस्त अभिलाष पूर्ण हो जाए थाए ये भावना मन भितर रखी था भक्त मान से भगवान विष्णु जी कह जाए विष्णु भगवान विष्णु शुक्लम वरधरम विष्णु शशिवर्णम चतुर्भुजम सी प्रसन्नम वदनम धायते सर्वविघ्न प्रशांतये भगवानंकर चतुर्भुज रूप शंख चक्र गदा पद्म धारण शशिवर्ण पुणी शुक्लम वरधरम विष्णु शशिवर्णम चतुर्भुजम प्रसन्नम वदनम धायते सर्वविघ्न प्रशांतये तेणु प्रभुंकर जी पुणी तांकु कह जाए जहांकर आकार शांताकारम शांताकारम भुजग शयनम पद्मनाभम सुरेशम विश्वाधारम गगन सदृशम मेघवर्णम शुभांगम लक्ष्मीकांतम कमल नयनम योगीर्भिर्ध्यान गम्यम वंदे विष्णु भवभयहरम सर्वलोकैकनाथम जगत नाथ प्रत्येक भक्त प्रभुंकु माता स्वरूप पिता स्वरूप बंधु स्वरूप सखा स्वरूप प्रभु देखी थाए भक्त टीए से तुमेव माताश्च पिता तुमेव तुमेव बंधुश्च सखा तुमेव तुमेव विद्या द्रविण तुमेव तुमेव सर्व ममदैव देव ए भाव नहीं प्रभुंकर शरणापन्न ए भाव नहीं प्रभुंकर दर्शन सबकिछि करिथाए तार मनर कथा बाढ़ी थाए प्रकाश करिथाए श्री गोटे ठाकुर प्रभु जगन्नाथ पाखे जेतेबेले दुख को कहवाक आसी थाए मनर कथा दुख कही था प्रभु सम्मुख भागे आसी कही था गरुड़ स्तंभ निकटरे प्रछद पटरे करहस्त जोड़ी पूर्वक से प्रभु को कालिया शांत जगत ठाकुर जगन्नाथ को तार दुख जनई थाए दुखीटी एवं जगन्नाथंक सम्मुख भाग को नजाई मध्य भगवान को जनईबार मार्ग से पाई जाई थाए नीलचक्र को चाहिए पतित पावन बाना को चाहिए नीलचक्र को चाहिए तार समस्त दुख प्रभुंक निमते ही से बाढ़ी थाए चाहिए थाए चक्र को किंतु अंतर रे तार रखी थाए प्रभुंकर से स्वरूप को भगवानंकर ईश्वर प्राप्ति भगवान को पाख को अनुभव करिबा भगवान को क्षेत्र को जीवा ये सब जेतेबेले मन भितर चिंता आसी थाए आपण आज देखुचंती जो ध्वजाबंधा सेवक तांकर नीलचक्र निकट को जीवा पाई अग्रसर हेउचंती जो सब बाना पतका ध्वजा जहाँ सब रही तार परिवर्तनर प्रत्येक दिनर ये समय उपनीत होइथाए से सूर्यास्त समय रे ही सूर्यंकर अस्त जीवा समय रे ए सेवाटी की नीलचक्र निकटरे करी थांती ध्वजाबंधा सेवक ये कर सूर्यंकर दर्शन आकाशर रंग परिवर्तन सहित नीलचक्रर पतित पावन बानार परिवर्तन परिवेश दृश्य एक चिताकर्षक मनमुग्धकर एवं मनरे
ଭକ୍ତିଭାବ ଧାର୍ମିକ ଭାବନା ସୃଷ୍ଟି କରିଦେଇଥାଏ। ତେଣୁ ଆଜି ଯେଉଁ ଅପେକ୍ଷା କରିଛନ୍ତି ଆପଣ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଧ୍ୱଜାବନ୍ଧା ଦର୍ଶନ କରିବା ନିମନ୍ତେ ଦର୍ଶନ ମଧ୍ୟ କରୁଛନ୍ତି, କାରଣ ଭଗବାନଙ୍କୁ ପ୍ରାପ୍ତି ସମସ୍ତେ ଚାହାନ୍ତି, ଭଗବାନଙ୍କର କୃପା ପ୍ରାପ୍ତି, ଭଗବାନଙ୍କୁ ପ୍ରାପ୍ତି। ଯେଉଁମାନେ ବି ଭଗବତ ବିଶ୍ୱାସ ହେଇଥାନ୍ତି, ଭଗବାନଙ୍କୁ ବିଶ୍ୱାସ କରନ୍ତି, ସେମାନେ ସୁଗମ ପଥ ପାଇଥାନ୍ତି, ସୁଗମ ମାର୍ଗ ପାଇଥାନ୍ତି, ଈଶ୍ୱରଙ୍କୁ ପ୍ରାପ୍ତି ହେଇଥାନ୍ତି, ଈଶ୍ୱରଙ୍କୁ ପ୍ରାପ୍ତିର ମାର୍ଗ ମଧ୍ୟ ପ୍ରାପ୍ତି ହେଇଥାନ୍ତି। ଈଶ୍ୱର ପ୍ରାପ୍ତିର ଅନେକ ମାର୍ଗ ରହିଛି, ସେ କଥା ବି ମଧ୍ୟ ବିବିଧ ପ୍ରକାର ବର୍ଣ୍ଣନା ଆପଣ ଦେଖନ୍ତି। ଯେଉଁ ପଥ ପ୍ରାପ୍ତି ହେବା ପାଇଁ ଆମକୁ ସାଧନ କରିବାକୁ ପଡ଼ିଥାଏ, ସେ ଈଶ୍ୱର ପ୍ରାପ୍ତିର ଅନେକ ମାର୍ଗ ଥିଲେ ମଧ୍ୟ ତିନୋଟି ମାର୍ଗ ଆମେ ପ୍ରଧାନ ବୋଲି କହିଥାଉ, ଗୋଟିଏ କର୍ମ ମାର୍ଗ, ଗୋଟିଏ ଜ୍ଞାନ ମାର୍ଗ, ଗୋଟିଏ ଭକ୍ତି ମାର୍ଗ। ଏକଥା ମଧ୍ୟ ବର୍ଣ୍ଣିତ ହେବାର ଆପଣମାନେ ଜାଣନ୍ତି, କର୍ମ ଜ୍ଞାନ ଭକ୍ତି। ଜ୍ଞାନରୁ ଈଶ୍ୱରଙ୍କ ଅପରୋକ୍ଷ ସାକ୍ଷାତକାର ହୋଇଥାଏ ଜ୍ଞାନ ଦ୍ୱାରା, କିନ୍ତୁ ଉପନିଷେଦର ଜ୍ଞାନ ହେଉଛି ଗୁଢ଼, ସାଧାରଣ ମନୁଷ୍ୟ ଏହାକୁ ବୁଝିପାରେ ନାହିଁ। ତେଲ ଲୁଣ ସଂସାର କରୁଥିବା ଭକ୍ତଟିଏ ଯାହାଙ୍କ ପାଖରେ ଜ୍ଞାନ ନଥାଏ ସେ ବୁଝିବା କଷ୍ଟକର ହୋଇଥାଏ। ଅଜ୍ଞାନୀ ଯେତେବେଳେ ହୋଇଯିବେ, ଅଜ୍ଞାନ ଜ୍ଞାନଶୂନ୍ୟ ହୋଇଯିବେ, ସବୁ ଜ୍ଞାନ ଭରି ଦେଇଥାନ୍ତି ପ୍ରଭୁ ନିଜେ ପରାତ୍ପର ପରମେଶ୍ୱର ସେହି ପ୍ରଭୁ ଜଗନ୍ନାଥ। ତେଣୁ ଆମେ ଦର୍ଶନ କରିବା ପ୍ରଭୁଙ୍କର ଧ୍ୱଜାବନ୍ଧ ସେବାର ଅପୂର୍ବ ଚିତ୍ତାକର୍ଷକ ଦୃଶ୍ୟ, ଯେତିକି ଆକର୍ଷିତ କରିଥାନ୍ତି ଏ ସେବା, ଯେତିକି ଆକର୍ଷିତ କରିଥାନ୍ତି ନୀଳଚକ୍ର, ସେତିକି ଆକର୍ଷିତ କରିଥାନ୍ତି ସୂର୍ଯ୍ୟ ଅସ୍ତର ଆକାଶ। ଅସ୍ତଗାମୀ ସୂର୍ଯ୍ୟ ସମୟରେ ଆକାଶର ଆକର୍ଷିତ ଦୃଶ୍ୟ ମଧ୍ୟ ମନ ଭିତରେ ମାନସପଟରେ କିଛିଟା ପରିବର୍ତ୍ତନ ଶାନ୍ତର ଭାବ ସୃଷ୍ଟି କରିଥାଏ। ଆଜି ସେହି ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ପ୍ରକୃତିର ଉପଭୋଗ ଦର୍ଶନ ଆମେ ବ୍ରାହ୍ମ ମୁହୂର୍ତ୍ତରେ ପାଇଥାଉ ଏବଂ ଏହି ଅସ୍ତ ସମୟରେ ସୂର୍ଯ୍ୟଙ୍କର ପାଇଥାଉ। ତେଣୁ ଈଶ୍ୱର ପ୍ରାପ୍ତି କଥା ଆମେ ଯେତେବେଳେ କହୁଛେ, ଈଶ୍ୱର ପ୍ରାପ୍ତିର ଅନେକ ମାର୍ଗ ଥିଲେ ମଧ୍ୟ ଯାହା ତିନୋଟି କଥା, ଜ୍ଞାନ ମାର୍ଗ, ଭକ୍ତି ମାର୍ଗ, ପ୍ରଥମେ କର୍ମ ମାର୍ଗ, ଜ୍ଞାନ ମାର୍ଗ, ଭକ୍ତି ମାର୍ଗ। କିନ୍ତୁ ଜ୍ଞାନରୁ ଆମେ କହିଲେ କ'ଣ ନା, ଜ୍ଞାନ ଦ୍ୱାରା ଯେଉଁ ଭଗବାନଙ୍କୁ ଉପନିଷଦରୁ, ଜ୍ଞାନରୁ ଈଶ୍ୱରଙ୍କ ଅପରୋକ୍ଷ ସାକ୍ଷାତକାର ହୋଇଥାଏ, ଜ୍ଞାନ ପୁଣି ଗୁଢ଼ କୁହାଯାଏ, ସାଧାରଣ ମନୁଷ୍ୟ ଏହାକୁ ବୁଝିପାରେ ନାହିଁ। ଉପନିଷଦର ଜ୍ଞାନ ହେଉଛି ଦିବ୍ୟ, ବିଳାସ ମଣିଷ ଉପନିଷଦ ଜ୍ଞାନକୁ ଅନୁଭବ କରିପାରେ ନାହିଁ। ଜ୍ଞାନ ଦିବ୍ୟ ହେଲେ ମଧ୍ୟ ତାକୁ ଅନୁଭବ କରିବା କଷ୍ଟକର ହୋଇପଡ଼ିଥାଏ। ତେଣୁ ସେ ଜ୍ଞାନ ପ୍ରାପ୍ତି ପାଇଁ ଜ୍ଞାନ ଉଦୟ, ଯେଉଁ କୁହନ୍ତି ଜ୍ଞାନ ଉଦୟ ହେଲେ ସବୁ ବୁଝିଯିବା, ସେ ଜ୍ଞାନ ଉଦୟ ଭଗବାନଙ୍କର କୃପା ରହିଥାଏ, ଜ୍ଞାନ ଦିବ୍ୟ ବୋଲି କୁହାଯାଇଥାଏ। କିନ୍ତୁ ବିଳାସୀ ମଣିଷ, ଭୋଗ ବିଳାସୀ ମଣିଷ ଯେଉଁମାନେ ଉପନିଷଦ ଜ୍ଞାନକୁ ଅନୁଭବ କରିପାରନ୍ତି ନାହିଁ, କଷ୍ଟ ହୁଏ। ତେଣୁ ଜ୍ଞାନ ମାର୍ଗରେ ଜୀବ ଈଶ୍ୱରଙ୍କ ପାଖରେ ପହଞ୍ଚିବା ସହଜ ହୋଇନଥାଏ, କଷ୍ଟକର ହୋଇଥାଏ। କିନ୍ତୁ ଜ୍ଞାନ ଦିବ୍ୟ କଷ୍ଟକର ହୋଇଥାଏ ସେଇମାନଙ୍କ ପାଇଁ ଯେଉଁମାନେ ଭୋଗ ବିଳାସରେ ରହିଥାନ୍ତି, ଈଶ୍ୱରଙ୍କ ପାଖକୁ ଯିବା ପାଇଁ ସେମାନଙ୍କୁ ଜ୍ଞାନ ମାର୍ଗରେ କଷ୍ଟକର ହୋଇଥାଏ। ଜ୍ଞାନ ମାର୍ଗ ଈଶ୍ୱରଙ୍କୁ ପାଇବା ପାଇଁ ସୁଗମ ନୁହଁ, ଏହା ମଧ୍ୟ କୁହାଯାଇଛି। ଜ୍ଞାନ ମାର୍ଗରେ ଭଗବାନଙ୍କର ଶୀଘ୍ର ଭଗବତ ପ୍ରାପ୍ତି ସୁଗମ ନୁହଁ, ବୈରାଗ୍ୟ ବିନା ଜ୍ଞାନ ମାର୍ଗରେ ସଫଳତା ମିଳେ ନାହିଁ। ଜ୍ଞାନ ମାର୍ଗରେ ଯିବେ, ବୈରାଗ୍ୟ ନଥିବ, ସଫଳତା ପାଇବେନି। ଏ ସବୁକିଛି ପ୍ରାପ୍ତି ହୋଇଯିବେ, କର୍ମଜ୍ଞାନ କୁହନ୍ତୁ ବା ଭକ୍ତି ମାର୍ଗ କୁହନ୍ତୁ, ଜ୍ଞାନ ମାର୍ଗ କୁହନ୍ତୁ, ପ୍ରଭୁ ହିଁ ତାଙ୍କରି କ୍ଷେତ୍ରରେ ରଖିଥାନ୍ତି। ଯିଏ ଚତୁର୍ବର୍ଗ ଫଳ ପ୍ରଦାନ କରନ୍ତି, ଚତୁର୍ବର୍ଗ ପୁଣ୍ୟଫଳ ମିଳିଥାଏ, ଏ ସ୍ଥାନରେ ସବୁକିଛି ସବୁ ପୁଣ୍ୟଫଳ ପ୍ରାପ୍ତି ମିଳିଛି। ଏଠି ଜ୍ଞାନ ପାଇଯିବେ, କର୍ମ ପାଇଯିବେ, ଭକ୍ତି ମଧ୍ୟ ପାଇଯିବେ ପ୍ରଭୁଙ୍କର କ୍ଷେତ୍ରରେ ଏ ଧ୍ୱଜାବନ୍ଧା ସମୟରେ।
समर्पित हो जाउचंती भगवान को प्रार्थना करुचंती निजर दुख जणैबा जो प्रकृत समय से खोजी थांती प्रभु को केते बेले कहिबु प्रभु तो सदा सर्वदा बसिचंती केवल दुख सुनिबा पई से परात्पर परमेश्वर प्रभु जगन्नाथ केवल बसिचंती दुख सुनिबा पई दुख हरण करिबा पई किए आसुचंती दुख कथा कहिबा पई दुखीर सहित से संबंध रखी थांती दुखी सहित संबंध रखिचंती काही की ना सी जानती दुखीटे केते खोजु थाए प्रभु को दुख समय रे हो सुख समय रे भूली जाऊ से सुखी लोकटे दुखरे पड़ी थिबो भगवान जानिथेबे ये सुखरे थिला बेले मते डाकी नाही दुखरे रहिके डाकुची तथापि तांकर पात्र अंतर नथिबो सबु सुखरे डाकू नाही से कथा को से भूली जाइथिबे कारण प्रभुंकर स्वभाव हेउची दिन दुखी दरिद्र को उद्धार करने तेणु जी भी दुखीर बेदना नहीं आकुल नवेदन करगवान पाखे से दुखीर कथा दुखीर दुख भगवान पाखे पहुँची जाए अविलंबे शीघ्र पहुँची जाए तेणु भगवान से दुखी मान को उद्धार करते प्रत्येक जी दुख थाए मन भितर विभिन्न प्रकार दुख कहार कौ दुख थाए सी अंतर रखी थाए तेणु कार कौ दुख किए जानिबो तेणु समस्त दुखींकर उद्धार कारी होचंद प्रभु परात्पर परमेश्वर प्रभु जगन्नाथ तेणु आम भक्तिर मार्ग कर्मर मार्ग ज्ञानर मार्ग कथा कहते कारण आम समस्त जानचे विलासी मनीष ज्ञान को अनुभव करिपारे नहीं ज्ञान मार्ग प्रभु को पाईपे ना एवं ज्ञान मार्ग प्रभु को पाइबा सहज नुहे सुगम नुहे बोले आ वर्णना रही ही सत्य किंतु वैराग्य बिना ज्ञान मार्ग सफलता नहीं वैराग्य मिलवा सहज नुह मनरे वैराग्य आसब सहज नुहे परिणत बयस हो देखुं जड़े परिणत बयस सबकि बुझी सारी संसार माया संसार को जे बुझी सारती परिणतर बयस पहुँची गले से मार्ग दे अनेक मार्ग दे से आसी था शेषे प्रभु मार्ग पाखक जो आसती सर्वश्रेष्ठ मार्ग बोली कहते सर्वश्रेष्ठ चिंतन बोली कहते सर्वश्रेष्ठ कर्म बोली कहते से माने परिणत बयस आसवा पहुँची गला ईश्वर बिना कई नहांती ईश्वर पथ भली कौन सी सुगम पथ ना ये सब तर भावना मन भितर से कर कहीं ना सबू स्थान सी अनुभव कर शेषे जिते बहुची जाती प्रभु स्थान परम पावन पवित्र क्षेत्र से क्षेत्र सम्मुख भाग सिंहद्वार मुहरे जिते चाह दिंती नीलचक्र को मन पड़ जाए अतीतर कथा से दुखद समय कथा जो अतीत दुखद समय उद्धार करते किए सेतिक बेले मन पड़ी जाए प्रभुंकर से करुणा कृपार कथा ये नीलचक्र रे दर्शन करिबा ध्वजाबंधा दर्शन करिबा आत्मीयता बढ़े कहा पाई ना भगवान को पाखरे भगवान को पाखरे आत्मीयता बढ़ी जाए मन मन आम खोजु था कहा ना भगवान को समस्ते समस्त लक्ष्य वर्तमान देखुचंती जो माने पुरी रे अच्छा श्रीक्षेत्र अच्छा जो माने नहांती आपण माने भी अच्छा जो देखुं आपणकर लक्ष्य केवल नीलचक्र निकट में रही किंतु चिंता चेतना भितर प्रभु निजे रही प्रभुंकर रूप चकाचक आखि को भावुं से कला श्रीमुख को भावुं अद्भुत रूप को देखुं सबकि प्रभु पाखे जिते बनुभव पाए आपे आपे समर्पित मुद्रा आस जो सिंहद्वार मुहरे देखुं अनेक भक्त उपस्थित अच्छा समस्त समस्त किसी ना कि भक्तिर भाव भितर रही था आ कौन सी चिंता कहार किसी न थाए ये स्थानी ये समय कई क्या डाकि न था कई क्या कही न था ठिया हाँपाई आपे आपे स्वतः
ଗୋଟେ ଶକ୍ତି ଦ୍ୱାରା ସେ ଆକର୍ଷିତ ହୋଇକି ଆସିଥାନ୍ତି, ସେହି ସ୍ଥାନରେ ଏକତ୍ରିତ ହୋଇଥାନ୍ତି ଏବଂ ଏକାଗ୍ରତାର ସହିତ ନୀଳଚକ୍ରକୁ ଚାହିଁଥାନ୍ତି। ଯେଉଁମାନେ ବି ଆସିଛନ୍ତି ସିଏ ବି ଭାବିନଥିବେ ଆଜି ଆମେ ପୁରୀରେ ପହଞ୍ଚି ସିଂହଦ୍ୱାର ସମ୍ମୁଖରେ ନୀଳଚକ୍ରରେ ଧ୍ୱଜାବନ୍ଧା ଦର୍ଶନର ଅପୂର୍ବ ଆନନ୍ଦ ସହିତ ପୂର୍ଣ୍ଣତା ପ୍ରାପ୍ତି ହେବ ବୋଲି ନିଜେ ବି ସେ ନିଜକୁ ଭାବିନଥିବେ। ସେଇଥିପାଇଁ ଭାବବିବଳ ହୋଇଯାଆନ୍ତି, ସେଇଥିପାଇଁ ସେ ମନର କଥାକୁ ପ୍ରଭୁଙ୍କ ସହିତ କିଛି ସମୟ ଭାବ ବିନିମୟ କରିଥାନ୍ତି, ଦୁଃଖ ବିନିମୟ କରିଥାନ୍ତି, ସୁଖ ବି ବିନିମୟ କରିଥାନ୍ତି। ସମସ୍ତେ ଯେ ଆସୁଛନ୍ତି ପ୍ରଭୁଙ୍କୁ ଦୁଃଖ ବିନିମୟ, ଏମିତି ବି ଭକ୍ତ ଥାନ୍ତି ପ୍ରଭୁଙ୍କର ସୁଖ ବିନିମୟ କରିଥାନ୍ତି। ପ୍ରଭୁ କେତେବେଳେ ପ୍ରଭୁଙ୍କ ସହିତ ପ୍ରଭୁ ସୁଖୀ ହେବେ କେତେବେଳେ ନା ପ୍ରଭୁ ସୁଖ ପାଆନ୍ତି, ପ୍ରଭୁ ଶାନ୍ତି ପାଆନ୍ତି ଯେତେବେଳେ ଦୁଃଖ କଥାଟିଏ ଶୁଣନ୍ତି। ଏ ପ୍ରଭୁଙ୍କର ଲୀଳା ବଡ଼ ବୈଚିତ୍ର, ବିଚିତ୍ର ଲୀଳା ପ୍ରଭୁଙ୍କର। ତେଣୁ ପ୍ରଭୁ ଖୁସି ହେବେ, ପ୍ରଭୁ ସୁଖ ପାଇବେ ଯେତେବେଳେ ଜଣଙ୍କର ଦୁଃଖ କଥା ଶୁଣନ୍ତି। ତେଣୁ ଆଖିରେ ଆଖି ଲୁହ ରଖି ପ୍ରଭୁଙ୍କ ପାଇଁ ଯିଏ ଆସିଥାଏ ପ୍ରଭୁ ତାର ଲୁହ ପୋଛି ଦେବା ପାଇଁ ସେ ଦୁଇଟି ହାତ ପ୍ରଭୁଙ୍କର ଯାଇଥାଏ ସଂସାରରେ। ଆଳତୀର ଦର୍ଶନ କର୍ପୂର ଆଳତୀ ହନୁମାନଙ୍କର, ଯେଉଁ ହନୁମାନଙ୍କୁ ଆମେ ଦର୍ଶନ କରୁଛେ କୁମୁଦ ହନୁମାନ ବୋଲି କହିଛେ, ଆଜି ଆଳତୀର ପର୍ବ ବଢ଼ଉଛନ୍ତି। ସେ ରାମଦୂତ ଯିଏ, ରାମ ଭକ୍ତ ଯିଏ, ରାମ ପ୍ରେମୀ ଯିଏ, ସେ ହେଉଛନ୍ତି ହନୁମାନ। କାରଣ ରାମଦୂତ ଅତୁଲିତ ବଲ ଧାମା ଯିଏ, ଅଞ୍ଜନୀ ପୁତ୍ର ପବନ ସୁତ ନାମ, ଅଞ୍ଜନୀ ପୁତ୍ର ବୋଲି କୁହାଯାଇଛି, ପବନ ସୁତ ବୋଲି କୁହାଯାଇଛି, ସେ ରାମଦୂତ ବୋଲି କୁହାଯାଇଛି। ଯେଉଁ ମହାବୀର ହେଉଛନ୍ତି ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତ କେ ସଙ୍ଗୀ, କଞ୍ଚନ ବରଣ ବିରାଜ ସୁବେଶା, କାନେଲ କୁଣ୍ଡଲ କୁଞ୍ଚିତ କେଶା। ହନୁମାନଙ୍କର ଉପାସକମାନେ, ଯେଉଁମାନେ ହନୁମାନଙ୍କୁ ଉପାସନା କରନ୍ତି, ତାଙ୍କର ବଳିଷ୍ଠ ଶରୀର ସହିତ, ସୁସ୍ଥ ଶରୀର ସହିତ ନିର୍ଭୀକ ହୃଦୟଟିଏ ରହିଥାଏ। ପିଲାଟିଏ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନକୁ ହାତରେ ଧରି ଏ ପ୍ରେମମୟ ଅବସ୍ଥା, ଭକ୍ତିମୟ ପରିବେଶ ସୃଷ୍ଟି କରୁଛି। ପିଲାଟିଏ ଚାହିଁ ରହିଛି କିନ୍ତୁ ନୀଳଚକ୍ରକୁ, ହାତରେ ପ୍ରଭୁଙ୍କୁ, ପ୍ରଭୁ ଅଛନ୍ତି ପିଲାର ହାତରେ, ଆଖି ରହିଛି ପିଲାର ପ୍ରଭୁଙ୍କ ଚକ୍ରରେ। କାରଣ ଏ ସେବାର ଏତେ ଆକର୍ଷିତ, ଏତେ ଆକର୍ଷଣ ରହିଛି, ଛୋଟ ପିଲା ମଧ୍ୟ ଆକର୍ଷିତ ହୋଇଥାନ୍ତି। ସେଇଥିପାଇଁ କୁହାଯାଏ ଜ୍ଞାନ ମାର୍ଗ କଥା, କର୍ମ ମାର୍ଗ କଥା, ଭକ୍ତି ମାର୍ଗ କଥା। ପିଲାର ଜ୍ଞାନ କ'ଣ ରହିଛି? ପିଲାର ଜ୍ଞାନ କିଛି ରହିନି, ପିଲାର ଜ୍ଞାନ କିଛି ନାହିଁ। ସେ ନୀଳଚକ୍ର କିଏ, ନୀଳଚକ୍ର କାହିଁକି ନୀଳ ଉପରେ ରହିଛନ୍ତି, ନୀଳଚକ୍ର ବୃତ୍ତାକାର କାହିଁକି, ଏସବୁ କିଛି ଜଣା ନାହିଁ। କିନ୍ତୁ ଭଗବାନ ତା ଭିତରେ ରହିଛନ୍ତି, ଯେଉଁଠି ଭଗବାନ ସେଠି ଭକ୍ତି ରହିଥାଏ। ତେଣୁ କେତେ ପିଲାଙ୍କ ଦେହରେ ଭଗବାନ ମଧ୍ୟ ପିଲାଙ୍କର କଥାକୁ ଗ୍ରହଣ କରନ୍ତି, ଭଗବାନ ବାଳ ମୁକୁନ୍ଦ। ତେଣୁ ଭଗବାନଙ୍କର ଲୀଳା ତ ଆପଣ ଜାଣିଥିବେ, ଲୀଳାମୟଙ୍କର ତାଙ୍କର ବାଳ ଗୋପାଳ ଲୀଳା କରିଛନ୍ତି। ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଯେଭଳି ପିଲାବେଳର ଅତ୍ୟନ୍ତ ଚିତ୍ତାକର୍ଷକ ଲୀଳା ସେ କରିଛନ୍ତି, ଦ୍ୱାପର ଯୁଗରେ ପ୍ରଭୁଙ୍କର ଯେଉଁ ଲୀଳା ଭିତରେ ପ୍ରତ୍ୟେକ ଲୀଳା ସମସ୍ତଙ୍କ ମନକୁ ଆନନ୍ଦ ଦେଇଥାଏ, ବିସ୍ମୟ କରିଥାଏ। ବିଶେଷ ଭାବରେ ପିଲାବେଳର ଲୀଳା ମଧ୍ୟ ବେଶୀ ବିସ୍ମୟ କରିଥାଏ। ତେଣୁ ପିଲାଙ୍କ ହୃଦୟରେ ଭଗବାନ ରୁହନ୍ତି, ଦୁଃଖୀଙ୍କ ହୃଦୟରେ ଭଗବାନ ରୁହନ୍ତି, ଦୁଃଖର ନାଶ କରିବା ପାଇଁ ଭଗବାନ ରୁହନ୍ତି। ଭଗବାନ ଦୁଃଖୀଙ୍କ ପାଖରେ ରହନ୍ତି, ଦୁଃଖ ପାଖରେ ରହନ୍ତିନି, ଦୁଃଖକୁ ନାଶ କରିଦିଅନ୍ତି। ଯିଏ ଦୁଃଖୀ ତା ପାଖରେ ରହିବେ, ଦୁଃଖ ଗଲା ପରେ ସେ ସୁଖୀ ହୋଇଥାଏ, ଦୁଃଖୀ ନଥାଏ। ଆଉ ଦୁଃଖ ନଗଲା ପର୍ଯ୍ୟନ୍ତ, ଦୁଃଖକୁ ନାଶ କରିବା ପର୍ଯ୍ୟନ୍ତ ପ୍ରଭୁ ତାଙ୍କର ଭକ୍ତ ପାଖରେ ରହିଥାନ୍ତି। ଯେତେବେଳେ ସୁଖ ପ୍ରାପ୍ତି ହୋଇଗଲା, ପ୍ରଭୁଙ୍କ କଥା ସିଏ ଭୁଲିଯାଏ, ଅର୍ଥାତ୍ ପ୍ରଭୁ ତାଠୁ ଟିକେ ଦୂରେଇ ଥାଆନ୍ତି। ଯେଉଁ ପ୍ରାୟତଃ ଦେଖିବେ ସୁଖ ସମୟରେ ଭଗବାନ ମନ ପଡ଼ନ୍ତି ନାହିଁ, ସମସ୍ତେ କୁହନ୍ତି କାଳେ ଭୁଲିଯିବି ପ୍ରଭୁ ସୁଖ ସମୟରେ। ଏ କଥା ଯେମିତି ନ ଭୁଲେ ଭକ୍ତମାନେ ମଧ୍ୟ ନିବେଦନ ପ୍ରାର୍ଥନା କରିଥାନ୍ତି, ପ୍ରଭୁ ଆଜି ସିନା ମୋତେ ଦୁଃଖରେ ରଖିଛନ୍ତି, ଦୁଃଖ ସମୟ ଆସିଛି ବୋଲି ଡାକୁଛି,
ମୋତେ ଟିକେ ଉଦ୍ଧାର କରିଦିଅ ବୋଲି ଆପଣଙ୍କ ଦ୍ୱାରସ୍ଥ ହେଇଛି। ଏକଥା ଆମେ କହିଥାଉ ଯେ ଦୁଃଖରେ ଥାଇ ମଧ୍ୟ ଦୁଃଖୀଟିଏ କହେ ପ୍ରଭୁ, ଦୁଃଖ ଗଲା ପରେ, ଦୁଃଖ ହରଣ କଲା ପରେ ମଧ୍ୟ ଆପଣ ମୋ ପାଖରେ ମୋ ଭାବନା ଭିତରେ ଥିବେ। ସେମାନେ ବି କୁହନ୍ତି, ସାଧାରଣତଃ ଯେତେବେଳେ ସୁଖ ପ୍ରାପ୍ତି ହେଇଯାଏ, ସୁଖ ଦିଏ କିଏ, ସମୃଦ୍ଧି କିଏ ଦିଏ, ଶାନ୍ତି କିଏ ଦିଏ? ଯେତେ ସବୁ ଧନ ଜନ ଗୋପ ଲକ୍ଷ୍ମୀ ଯଶ ମାନ ସମ୍ମାନ ସୁଖ ଶାନ୍ତି ସମୃଦ୍ଧି ଏସବୁ ଭଗବାନ ମଣିଷ ଦ୍ୱାରା, କି ମଣିଷ ପାଖରେ କିଛି ନଥାଏ। ମଣିଷ ତ ଆସିଛି ଶୂନ୍ୟ ହେଇକି, ଜୀବ ଶୂନ୍ୟ ହେଇକି, ମଣିଷ ଆସିଛି ଶୂନ୍ୟ ହେଇକି, ଜୀବ ଶୂନ୍ୟ ହେଇକି, କିନ୍ତୁ ଆମେ ତଥାପି ଯେତେବେଳେ ଯିଏ ଆମ ପାଖରେ ନ ରହେ ଆମେ ନିଜର କରିଥାଉ, ଯିଏ ନ ରହିବ ଆମେ ତାକୁ ନିଜର କରିଥାଉ, ନିଜର ଭାବିଥାଉ, କିନ୍ତୁ ଯିଏ ନିଜର ଆମେ ତାକୁ ପର କରିଥାଉ। ତେଣୁ ଭଗବାନଙ୍କର ଇଏ ବିଚିତ୍ର ଲୀଳାମୟ କ୍ଷେତ୍ରରେ ଅନେକ ପ୍ରକାର ଯେତେବେଳେ ଦେଖିବେ, ଯେତେବେଳେ ପୁରୀ ଇଏ ଗୋଟେ ଅପୂର୍ବ ଦୃଶ୍ୟ, ବିବିଧ ପ୍ରକାର ଦୃଶ୍ୟ ମଧ୍ୟ ହଠାତ୍ ଦେଖୁଥିବେ। ନୀଳଚକ୍ର ସେ ଅନନ୍ତ ଆକାଶର ତରେ ଭିତରେ ଲୀନ ହେଇଯିବେ, ସେଇ ସୂର୍ଯ୍ୟ ଅନନ୍ତ ଆକାଶରୁ ବାହାରି ନୀଳଚକ୍ର ଦେହରେ ପୁଣି ଲୀନ ହେଇଯିବେ। ଯେତେବେଳେ ଚକ୍ରଙ୍କୁ ଦେଖୁଛନ୍ତି, ପ୍ରଭୁଙ୍କ କଥା ଚିନ୍ତା କରୁଛନ୍ତି, ଯେତେବେଳେ ପ୍ରଭୁଙ୍କର ସୃଷ୍ଟି, ପ୍ରଥମ ସୃଷ୍ଟି ଆକାଶ, ସେ ଆକାଶକୁ ଦେଖିବେ, ସେ ଭାବନା ରାଇଜ ଭିତରେ ପ୍ରବେଶ କରିବେ, ଅନନ୍ତ ଆକାଶ ସୀମାହୀନ ଆକାଶକୁ ଚିନ୍ତା କରିବେ, ସେତେବେଳେ ଆପଣ ପହଞ୍ଚି ଯାଇଥିବେ କାହା ପାଖରେ? ନା ଭଗବାନଙ୍କ ପାଖରେ। କାହିଁକି? ନା ତାଙ୍କର ବିଚିତ୍ର ଲୀଳା, କିଭଳି ଭାବରେ ଆକାଶକୁ ଭଗବାନ ସୃଷ୍ଟି କଲେ, ପୁଣି ଆକାଶକୁ ସୃଷ୍ଟି କରିଛନ୍ତି କେଉଁଠୁ ଆରମ୍ଭ କେଉଁଠୁ ଶେଷ କେହି ଜାଣିପାରୁନାହାନ୍ତି। ତେଣୁ ତାଙ୍କୁ କୁହାଯାଏ ଅନନ୍ତ ଆକାଶ ବୋଲି କୁହାଯାଏ, ଯାହାର ସୀମା ନଥାଏ, ଅସୀମ ଯିଏ, ସୀମାହୀନ ଯିଏ, ସେ ଆକାଶ। ପ୍ରଭୁ ନିଜେ ବି ସୀମାହୀନ, ଅସୀମ ପ୍ରଭୁ, ଆମେ ପ୍ରଭୁଙ୍କୁ ଅସୀମ ବୋଲି କହିଛେ, ଅନନ୍ତ ଅସୀମ ଅରୂପ ରୂପ ସ୍ୱରୂପ ନିର୍ଗୁଣ ସଗୁଣ ଭଗବାନଙ୍କୁ ଆମେ କହିଛେ। ତେଣୁ ଅରୂପ ପ୍ରତ୍ୟେକ ରୂପକୁ ସେ ନେଇପାରିବେ, ପ୍ରତ୍ୟେକ ଅବତାର ସେ ଗ୍ରହଣ କରିପାରିବେ। ତେଣୁ ଭଗବାନଙ୍କୁ କୁହାଗଲା, ତୁମେ ପ୍ରଭୁ ଅରୂପରେ ଅଛ, ସ୍ୱରୂପରେ ଅଛ, ଆକାରରେ ଅଛ, ନିରାକାରରେ ଅଛ, ସାକାରରେ ଅଛ, ଓଙ୍କାରରେ ଅଛ, ତୁମେ ବ୍ରହ୍ମ, ପରମ ବ୍ରହ୍ମ। ତେଣୁ ବ୍ରହ୍ମର ସତ୍ତା ଅନୁଭବ କରିବା ପାଇଁ ଯେଉଁ କୁହନ୍ତି ବ୍ରହ୍ମମୟ ଏ ଜଗତ, ବ୍ରହ୍ମମୟ ଏ ଜଗତ, କାହିଁକି ବ୍ରହ୍ମମୟ ଜଗତ କୁହାଗଲା, କାହିଁକି ତାଙ୍କୁ ଜଗତନାଥ କୁହାଗଲା? ଏ ଜଗତନାଥ ସିଏ ଯିଏ ସମସ୍ତଙ୍କ ପାଖରେ ରହିଛନ୍ତି। ଭଗବାନ ଜଡ଼ଠାରୁ ଆରମ୍ଭ କରି ସ୍ଥାବର ଜଙ୍ଗମ ପର୍ଯ୍ୟନ୍ତ, ନିର୍ଜୀବଠାରୁ ଆରମ୍ଭ କରି ସଜୀବ ପର୍ଯ୍ୟନ୍ତ, କୀଟଠାରୁ ଆରମ୍ଭ କରି ପତଙ୍ଗ ପଶୁପକ୍ଷୀ ପର୍ଯ୍ୟନ୍ତ, ଭୂମିଠାରୁ ଆରମ୍ଭ କରି ଭୂମା ପର୍ଯ୍ୟନ୍ତ, ସବୁ ପରିବ୍ୟାପ୍ତ ସର୍ବବ୍ୟାପ୍ତ ଯେଉଁ ସିଏ ହିଁ ଭଗବାନ। ତେଣୁ ଭଗବାନ ହେଉଛନ୍ତି ଅନନ୍ତ, ଯାହାଙ୍କର ଆଦି ଅନ୍ତ ନାହିଁ, ସେଇ ଅନନ୍ତ ଅସୀମ ଅରୂପ ସ୍ୱରୂପ ସର୍ବରୂପ କୁହାଗଲା, ତୁମେ ପ୍ରଭୁ ସର୍ବରୂପ। ତେଣୁ ସେ ସର୍ବରୂପଧାରୀ ଦେବତା ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତେଣୁ ଯିଏ ଯେଉଁ ଧର୍ମ ସମ୍ପ୍ରଦାୟରେ ଆସିଲା, ତାଙ୍କର ଇଷ୍ଟ ସେ ପ୍ରଭୁଙ୍କ ପାଖରେ ପାଇଗଲେ। କର୍ଣ୍ଣିକା ଉପରେ ପହଞ୍ଚିଛନ୍ତି ଧ୍ୱଜାବନ୍ଧା ସେବକ, ଯେଉଁ ସ୍ଥାନରେ ପହଞ୍ଚିବା ପାଇଁ ତାଙ୍କୁ ପାଦଦେଶରୁ ଯାତ୍ରା ଆରମ୍ଭ କରିଥାନ୍ତି। ଯେଉଁ ସ୍ଥାନରେ ସେ ପହଞ୍ଚନ୍ତି ବର୍ତ୍ତମାନ, ସେ ସ୍ଥାନକୁ ଉର୍ଦ୍ଧ ସ୍ଥାନ ଆଉ ନାହିଁ। ସେଇ ଉର୍ଦ୍ଧ ସ୍ଥାନ ହେଉଛି ସର୍ବୋଚ୍ଚ ଉଚ୍ଚ ସ୍ଥାନ, ହେଉଛି ସର୍ବ ଉଚ୍ଚ ସ୍ଥାନ ହେଉଛି କର୍ଣ୍ଣିକା ନୀଳଚକ୍ରର ଉପରି ଭାଗ। ସେଠି ଦଣ୍ଡାୟମାନ ପୂର୍ବକ ପ୍ରଭୁଙ୍କର ସେବା କରିବେ।
କେଡ଼େ ବିଚିତ୍ର ଲୀଳା ପ୍ରଭୁଙ୍କର, ଗୋଟିଏ ସେବା ମହାପ୍ରଭୁ ରଖିଲେ ତା ପୁଣି ଯେଉଁ ସ୍ଥାନରେ ବର୍ତ୍ତମାନ ଧ୍ୱଜାବନ୍ଧା ସେବକ ଅଛନ୍ତି, ଗୋଟିଏ ସେବାକୁ ଅନେକ ସେବା ମନ୍ଦିରର ଭିତରେ ମହାପ୍ରଭୁ କରିବେ। କେଉଁ ଅନାଦି କାଳରୁ ପ୍ରଭୁଙ୍କର ଇଏ ଧ୍ୱଜାବନ୍ଧା ସେବା ସେହି ସ୍ଥାନରେ କରନ୍ତି ଏବଂ ସେ ସ୍ଥାନକୁ ଯିବା ପାଇଁ ସ୍ୱତନ୍ତ୍ର ସେବକଙ୍କୁ ରଖିଥାନ୍ତି। କେତେ ବ୍ୟାକୁଳତା ଗୋଟେ ଶିଶୁର ହୃଦୟରେ ପ୍ରଭୁ ସୃଷ୍ଟି କରୁଛନ୍ତି। ଦେଖନ୍ତୁ ପିଲାଟିଏ ଦୁଇ ହାତ ଟେକି ସେହି ଦୁଇ ବିଶାଳ ବାହୁକୁ ସ୍ପର୍ଶ କରିବା ପାଇଁ କାଳିଆ ଜଗନ୍ନାଥଙ୍କୁ ଚିତ୍କାର କରି ସେ ତା'ର ଡାକି ଚାଲିଛନ୍ତି। ଯେଉଁ ବ୍ରହ୍ମମୟ ବୋଲି କୁହାଯାଏ, ଜଗତ ବ୍ରହ୍ମମୟ, ବ୍ରହ୍ମ ସବୁଠାରେ ବିଦ୍ୟମାନ ଅଛନ୍ତି, ସେ ପିଲାକୁ ଦେଖିଲେ ମନେ ପଡ଼େ। ପିଲାକୁ ଦେଖନ୍ତୁ, ପିଲାକୁ ଦେଖିଲେ ତା'ର ଆର୍ତ୍ତ ଚିତ୍କାର ଦୁଇ ହାତ ଟେକିକି ସେ ପ୍ରଭୁଙ୍କୁ କ'ଣ କହୁ ନ କହୁ, ତା'ର ଦୁଃଖ କ'ଣ, ତା'ର ଦୁଃଖ ଥାଉ ନଥାଉ, ଶୈଶବ ଅବସ୍ଥାରେ ତା'ର ଦୁଃଖ ବୋଲି ମାୟା ବୋଲି କିଛି ସ୍ପର୍ଶ କରିନଥାଏ। ତା ମନରେ ମାୟା ନାହିଁ, ତା ମନରେ କଷ୍ଟ ନାହିଁ, ତା ମନରେ ଦୁଃଖ ନାହିଁ, ତା ମନରେ କିନ୍ତୁ ବ୍ୟାକୁଳତା ଅଛି। ଦୁଇ ହାତ ଟେକି ସେ ଖୁସିରେ ଡାକିଥାଉ, ସମସ୍ତେ ହାତ ଟେକିଛନ୍ତି, ମୁଁ ହାତ ଟେକିଦେବି ଖୁସି ହେଉ, କିନ୍ତୁ ସେ ପ୍ରଭୁଙ୍କର ଇଏ ଲୀଳା। ପରିଣତ ବୟସରେ ଯେଉଁମାନେ ବୁଝିଯାଆନ୍ତି, ମାୟାର କଷ୍ଟକୁ ଅନୁଭବ କରନ୍ତି, ମାୟା ସଂସ୍ପର୍ଶରେ ଜାଣନ୍ତି, ସଂସାର ସମ୍ପର୍କରେ ଜାଣନ୍ତି, ସେମାନେ ବି ହାତ ଟେକୁଛନ୍ତି, ବ୍ୟାକୁଳତା ତାଙ୍କ ମନରେ ଅଛି। ପିଲାଟିଏ ପୁଣି ହାତ ଯୋଡ଼ି ଆଉ ଗୋଟିଏ ପିଲା ବସୁଛି, ବସି ସମସ୍ତେ ଦଣ୍ଡାୟମାନ। ସିଏ ଦେଖିଲା ଠିଆ ହେଲେ ମୋତେ ଆଉ ଦେଖାଯିବନି କେହି, ତେଣୁ ଗୋଟିଏ ସ୍ଥାନରେ ସେ ବସି ପଡ଼ିକି ହାତ ଯୋଡ଼ିଦେଲା ପ୍ରଭୁଙ୍କୁ। ଯେଉଁଭଳି ଭାବରେ ଆପଣ ପ୍ରଭୁଙ୍କୁ ଆପଣ ଭକ୍ତି ପ୍ରଦାନ କରନ୍ତୁ, ପ୍ରଭୁ ଗ୍ରହଣ କରିନେବେ। ଯେଉଁ ଦୁଇ ବାହୁ ପ୍ରଭୁ ପ୍ରସାରିତ କରିଛନ୍ତି, ଏ ସମଗ୍ର ବିଶ୍ୱ ସଂସାରକୁ ତାଙ୍କ ହାତ ପହଞ୍ଚିବା ଭଳି ସେ ହାତ ରଖିଥାନ୍ତି। ବାହୁ ବିଶାଳ ବାହୁ, ମହାବାହୁ ବୋଲି କୁହାଯାଏ, କାହିଁକି ନା ସେ ବାହୁକୁ ଆଉ ବଡ଼ ବାହୁ ନାହିଁ। ଯେମିତି ପ୍ରଭୁଙ୍କ ପରେ ସିଏ ହେଲେ ମହାପ୍ରଭୁ, ଆଉ ପ୍ରଭୁ ନାହାନ୍ତି, ସେହିଭଳି ପ୍ରଭୁଙ୍କର ବାହୁଠୁ ଆଉ ବାହୁ ନାହାନ୍ତି ପ୍ରଭୁଙ୍କ ଭଳି, ମହାବାହୁ ତାଙ୍କର ବିଶାଳ ବାହୁ ବିସ୍ତାରିତ କରିଥାନ୍ତି ଭକ୍ତମାନଙ୍କର ହାତକୁ ସ୍ପର୍ଶ କରି ଆନନ୍ଦ ନେବା ପାଇଁ। ଭଗବାନଙ୍କର ହାତ ସର୍ବଦା ଆଗକୁ ରହିଥାଏ, ଭଗବାନଙ୍କ ସର୍ବଦା ହାତ ଦୁଇଟିକୁ ସେ ଟେକିକି ରଖିଛନ୍ତି। କେବଳ ଭକ୍ତମାନ ଭକ୍ତିର ଭାବକୁ ସ୍ପର୍ଶ କରିବା ପାଇଁ ସୁନ୍ଦର ଭାବରେ ପରିବେଶ ଧୀରେ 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 ଭାବମୟ ପରିବେଶ, ବ୍ରହ୍ମମୟ ପରିବେଶ ଅନୁଭବ ହୁଏ ଧ୍ୱଜାବନ୍ଧା ସମୟରେ। ସତେକି ମହାପ୍ରଭୁଙ୍କର ଲୀଳା ନୀଳଚକ୍ର ନିକଟରେ ମହାପ୍ରଭୁ କରୁଛନ୍ତି, ସମସ୍ତେ ଅନୁଭବ କରନ୍ତି, ମହାପ୍ରଭୁ ସେ ଦର୍ଶନ ଦେଉଛନ୍ତି ନୀଳଚକ୍ର ଉପରେ ପତିତ ପାବନ ବାନାରେ। ଏ ଭାବ ସମସ୍ତଙ୍କର ସୃଷ୍ଟି ହେଇଥାଏ। ଜଗନ୍ନାଥଙ୍କୁ ଆମେ ଦର୍ଶନ କରୁଛୁ, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରୁଛୁ, ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରୁଛୁ, ନୀଳଚକ୍ର ମଧ୍ୟରେ ଏ ଭାବ ସମସ୍ତଙ୍କର ରହିଥାଏ। ତେଣୁ ସେ ହେଉଛନ୍ତି ସର୍ବବ୍ୟାପ୍ତ ବୋଲି ଆମେ କହିଛେ, କାହିଁକିନା ସବୁଠି ସିଏ ଅଛନ୍ତି। ଆକାଶକୁ ଚାହିଁଲେ ପ୍ରଭୁଙ୍କ କଥା ଆସେ, ଚକ୍ରକୁ ଚାହିଁଲେ ପ୍ରଭୁଙ୍କ କଥା ଆସେ, ବାନାକୁ ଚାହିଁଲେ ପ୍ରଭୁଙ୍କ କଥା ଆସେ, ବଡ଼ଦେଉଳକୁ ଚାହିଁଲେ ପ୍ରଭୁଙ୍କ କଥା ଆସେ। ତେବେ ପ୍ରଭୁଙ୍କ କଥା ଯଦି ଆସୁଛି, ଯାହାକୁ ଦେଖିବେ ପ୍ରଭୁଙ୍କ କଥା ଆସୁଛି, ସେତିକିବେଳେ ଆପଣ ଚିନ୍ତା କରିବେ, ଯେତେବେଳେ ସମସ୍ତଙ୍କ ପାଖରେ ଆମେ ଭଗବାନଙ୍କୁ ଦେଖିପାରିବା, ବୁଝିଯିବା ସେତେବେଳେ ଭଗବାନଙ୍କ କୃପା ଆମକୁ କିଭଳି ଭାବରେ ହେଲା, ଭଗବାନଙ୍କର କୃପା କିଭଳି ଭାବରେ ଆମକୁ ହେଲା ଆମେ ବୁଝିଯିବା। ସମସ୍ତଙ୍କ ପାଖରେ ଭଗବାନ ଅଛନ୍ତି, ସର୍ବତ୍ର ବ୍ରହ୍ମମୟ ଈଶ୍ୱରମୟ ଏ ଜଗତ, ଯେଉଁ କହୁଛେ ଈଶ୍ୱରମୟ ଏ ଜଗତ, ଏ ଭାବ ଆସିବ କେତେବେଳେ ଆସିବ, ନିତ୍ୟ ନିରନ୍ତର ପ୍ରତ୍ୟେକ ଦିନ ଯିଏ ଧ୍ୱଜାବନ୍ଧା ସେବା ଦର୍ଶନ କରିବ। ଆପଣ ନିଜେ ନିଜକୁ ପଚାରିବେ, ଯେବେଠୁ ଧ୍ୱଜାବନ୍ଧା ଦର୍ଶନ କଲେଣି, ଆପଣଙ୍କର ଭକ୍ତି ମାର୍ଗର କଥା କୁହନ୍ତୁ କିମ୍ବା ଆପଣଙ୍କର ମନର ପରିବର୍ତ୍ତନର କଥା କୁହନ୍ତୁ, କିଛି ଆପଣ ପରିବର୍ତ୍ତିତ ହେଇଛନ୍ତି ନା ନ ହେଇଛନ୍ତି ସେ କଥା ଆପଣ ନିଜେ ନିଜକୁ ପଚାରିବେ, ନିଶ୍ଚିତ ଭାବରେ ଅନୁଭବ କରିପାରିବେ। ତେଣୁ ଭଗବାନଙ୍କ ପାଖକୁ, ଭଗବାନଙ୍କର ଅନୁଭବକୁ
निश्चित भाव चिंता करिबा। आसंतु ध्वजाबंधा दर्शनर अपूर्व आनंद पुण्यता प्राप्ति परे परमशास्त्र भागवतर श्रवणर आनंद सहित पुण्यता प्राप्ति सहित भगवान को अनुभव करिबार आउ एक समय भगवान ही उपनीत करैछन्ति आम मानक पाई। परमशास्त्र भागवत अष्टम स्कंद षष्ठ अध्याय कंठशिल्पी श्रीमती नमिता अग्रवाल मैम तांकर भावपूर्ण कंठरे ए अध्यायटुकु गाइछन्ति। श्रवण करी प्रभुंकर कृपा लाभ करिबा। जय जगन्नाथ, जय जगन्नाथ, जय जगन्नाथ। श्रीक्षेत्रे साहे जात अवसर रे देखिबा कुंठी बेंट साहिर सीता चोरी नीति ओ माया रावणर सीधा प्रसारण